ଦେଶକୁ ଆହୁରି ଭଲ ହଉଟି ସମସ୍ତଙ୍କର କଲ୍ୟାଣ ହଉଟି ପ୍ୟାଣ୍ଟ ମୋର ଖସି ଗଲାଟି ପ୍ୟାଣ୍ଟ ଖସିଗଲା ବୋଲେ ହଉଟି ସବୁ କଥା କ'ଣ ହଉଟି ଯିବା ପୂର୍ବରୁ ଶେଷ କଥା କହିବି ଶେଷ କଥା ନାଲି ଆମ୍ବ ହଉ ନାଲି ଆମ୍ବ ମୁଁ ଶୁଣ ଗାଇ ପାରେନି ନହେଲେ ମୁଁ ଗାଈକି ଏଠି ଛିଞ୍ଚତ କରି ଷ୍ଟେଜକୁ ଟେକି ନେଇ ଯାନ୍ତି ଘରକୁ ଏତିକି ରଖିବ କ'ଣ ଏକତା ସେଟା ଅଜା ମୁଣ୍ଡରେ ମୁଣ୍ଡିଏ କ'ଣ ଭୁଲି ଯାଉଛି ଅନୁରୋଧ ରଖିବ ଯେ ଶ୍ୱଶୁର ତାପରେ କ'ଣ ତୁ ସାଇଡ୍ ଲଭକୁ ମୋର ଆକ୍ସେପ୍ଟ କର ଆରେ ପୂର୍ବ ପୁରୁଷରୁ ଆହେ ଚାଲିଛି ଏ କାଣ୍ଡ ଆରେ ଜାଣି ସିଆଡ଼ା ହେଇ ଖାଇ ପୁରଉଛ ମୁଣ୍ଡ ତମକୁ କାଦଡ଼ରେ ଚିଡ଼େଇବି ଯଦି ବାହାନା ଦବ କ'ଣ ଚିଡ଼େଇବ ଆରେ ନାଲି ଆମ୍ବ ନାଲି ନାଲି ଆମ୍ବ ଏ ଆମ୍ବ ଏ ଆମ୍ବ ଏ ଆମ୍ବ